ନିୟମ ଫଳ ହେଲା ମାଟି ସବୁ ଉଠିଗଲା ଗଡ଼ିଆ ଠାକୁରଟା ତଳୁ କାଇଁ ଉଠେଇବ ଏଇଠି ଉପରେ ଛାତ ପକେଇଦେବ ତମ କୋଡ଼ି ଶାବଳ ଇନଷ୍ଟ୍ରୁମେଣ୍ଟ ଏଇଠି ରଖିଦେବ ବାସ୍ ଏଇଟା ପଟା ପକେଇ ଲକ୍ କରିଦେବ ଆଉ ଏଇଠି ଛାତ୍ର ଏ ଛାତ ଉପରେ ଠାକୁର ଉଠେଇଦେବ ତେଣୁ ୟାକୁ କହିଲେ ଅଣ୍ଡରଗ୍ରାଉଣ୍ଡ ସେଟା ହେଲା ବେଳକୁ ଆପଣ କୋଉଠି ଥିଲେ କୋଉଟା ମୁଁ ସେଥିରେ ଆସିନଥିଲି ତାପରେ ଆସିଲି ଘର ବସୁଥିଲା କେବେ ଆସିଲେ ଅଠାଲେ ଆମେ ଅନେଶ୍ୱତ ବେଳକୁ ଆସିଛୁ ମୁଁ ସେଥିରୁ ଶୁଣ ଏ ରମେଶ ବାବୁ କେବେ ଏଟାକୁ କିଣିଥିଲେ ସିଏ କିଣିନଥିଲେ ଏଇଟା ଭାବୁଛି କିଣିଥିଲେ ଶାନ୍ତିଲ ଦାସ ହେଲା ଶାନ୍ତିଲ ଦାସ ସ୍ୱାଇଁ କ'ଣ ଟେକ୍ନିସିଆନ ନାଇଁ ନାଇଁ ମେସିନ୍ ତାଙ୍କର ହଁ ହେଲା ତାପରେ ମୁଁ ଏକ୍ସରେ କାମ କରେ ଫଟୋ ଉଠାଏ ମୋତେ ଆଉ ପ୍ଲିଜ୍ କିଛି ପଚାରୁନି ମୋତେ ତା ଭିତରୁ ଟାଣୁନି ମୁଁ ମରିଗଲିଣି ଜାଣିଛି ମୋ ଦେହ ଭଲ ନାହିଁ ମୁଁ ଖାଲି ମୁଁ ଖାଲି ଏକ୍ସରେ କରେ ଏଠି ଆଉ କିଛି କରେନି ମୁଁ ପରେ ଅଠାଲେ ଅନେଶ୍ୱତରୁ ଆସିଛି ତାପରେ ଏକ୍ସରେ କରେ ମୋର ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ ଫଟୋ ଉଠାଏ ବାସ୍ ଆଉ କିଛି ମୋ ମନରେ ମୁଁ କିଛି କରେନି ସାର୍ ତାଙ୍କ ବିଷୟରେ ମୁଁ କ'ଣ ଜାଣିବି ମୁଁ ମୋର ତ ଏକ୍ସରେ କରେ ଚାକର ଭଳିଆ ଅଛି ଆଉ ମୁଁ କ'ଣ କରିବି କହିଲେ ସିଏ ସାର୍ ପ୍ରାୟ 2000 ଏପଟେ ହେଲା 2010 ଟଙ୍କା ଆଦୌ ମଡ଼ା ପକେଇ ନାହାନ୍ତି ଏଠି ମେସିନ୍ ଶାନ୍ତିଲ ଦାସଙ୍କର ଆପଣ ସହିତ ସେ ଯୁଗସୂତ୍ର ରକ୍ଷା କରିଛନ୍ତି ନା ନାହିଁ ମୋ ସହିତ ସିଏ ରଖନ୍ତି ସିଏ କେବେ ରଖିନାହାନ୍ତି ମୋ ସହିତ ରମେଶ ଚନ୍ଦ୍ର ସ୍ୱାଇଁ ଯୁଗସୂତ୍ର ମୋତେ ମୁଁ କ'ଣ ତାଙ୍କ ଘରେ ରଖିବେ ସେ ମୋ ସହିତ ମୋ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ ବା ସଇଲା ମୋର ଘର ଯେହେତୁ ଘରେ ଏଠି ରହୁଛି ଯେତେବେଳେ ତେଣୁ ଚାବି ମୋ ପାଖରେ ଅଛି ଘର ଦ୍ୱାରା ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ ଆଉ ଏକ୍ସରେଟାକୁ ଜଗିଥାଏ ବା ସିଏ କୁହନ୍ତି ଏକ୍ସରେ କରିବୁ ଚଳିବୁ ତୋର ଆଉ ଏକ୍ସରେ ମେସିନ୍ ବି ମଝିରେ ଖରାପ ହେଲା ତାକୁ କଲିକତା ନେଇଥିଲି ଫେରେଇକି ଆଣିଲି ଗୋଟେ ଲୋକାଲ ମିସ୍ତ୍ରୀ ପୋଡ଼ିଗଲା ପୁରା ଏକଦମ ତାପରେ ଆଉ ପଇସା ପତ୍ର ନାହିଁ ନୂଆ କିଣିବା ପାଇଁ ଆପଣଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଗଢ଼ିଲେ ଆପଣ ଏଇ ଜାଗାରେ ପହଞ୍ଚିଲେ କେଉଁଟା ରମେଶ ଚନ୍ଦ୍ର ସ୍ୱାଇଁ ନୁହେଁ ଇଏ ଶାନ୍ତିଲ ସ୍ୱାଇଁ ମୋତେ ଆଣିଥିଲେ ଫଟୋ ଉଠେଇବା ପାଇଁ ମୁଁ ଶିଖିକିରି ଉଠେଇଲି ଏଇଠି ଟିକେ ଟିକେ ଆଉ ଘର ପ୍ରାୟ ମୁଁ ଯେତିକି ଜାଣିଥାଏ ଦୁଇ ଜଣ ନାଁ ରହିଛି ରମେଶ ଚନ୍ଦ୍ର ସ୍ୱାଇଁ ଶାନ୍ତିଲ ସ୍ୱାଇଁ ସିଏ ଏମିତି ଯୋଉ ଚିହ୍ନା ହେଲେ କେମିତି ଗୋଟେ ଆଉ ବହୁତ ବର୍ଷ ତଳେ ଆଉ ମୁଁ ନାଇଁ ସାର୍ ପ୍ଲିଜ୍ ମୁଁ ଜାଣିନି କିଛି ମୁଁ ଆଜ୍ଞା ମୋ କାମ କାମ କରେ ମୋର ତଦାରଖ ଶାନ୍ତିଲ ଦାସ ହିଁ କରନ୍ତି ତାଙ୍କ ସାଙ୍ଗେ ମୋର କ'ଣ ସମ୍ପର୍କ ଅଛି ଆପଣ କେବେ ତାହେଲେ ସାର୍ ପ୍ରାୟ ମୁଁ ଯାହା ଅନୁମାନ କରୁଛି 2000 ତାଙ୍କ ଘରେ ତ ଝଗଡ଼ା ହେଇଠି ହୁଏ ପ୍ରାୟ ସମୟ ଆଉ ସେ 2010 ମାନେ ମଡ଼ା ପକେଇ ନାହାନ୍ତି ଏଠି ଆଉ 2000 ପରଠୁ ସେ ଆଉଟ୍ ହୁଅନ୍ତି ଏପଟ ସେପଟ ଏମିତି ହୁଅନ୍ତି ଆସନ୍ତି 6 ମାସରେ କେଉଁଟା ସାର୍ ଏକ୍ସରେ ଫିଲ୍ମ ଶାନ୍ତିଲତା ସ୍ୱାଇଁ ଆଣନ୍ତି ସେ ତାଙ୍କର ପଇସା ନିଅନ୍ତି ବାସ୍ ସରିଲା ସେଇଟା ଶାନ୍ତିଲତା ସ୍ୱାଇଁ ନେଉଥିଲେ ସିଏ ତାଙ୍କ ପିଲାମାନଙ୍କ କତିରେ ଅଛନ୍ତି ଦିଲ୍ଲୀରେ ସିଏ ତ ପ୍ରାୟ ସମୟ ରୁହନ୍ତି ସିଆଡ଼େ ବାହାରେ ଯାଇ ଏଠି କ'ଣ ମୁଁ ତ ଏକୁଟିଆ ରୁହେ ଆପଣମାନେ ସମସ୍ତେ ଦେଖିଥିବେ ଆଉ କାମାକ୍ଷାନରେ ଯାହାକୁ ପଚାରିବେ କହିବେ